tuvo Paribas. ସପ୍ ସାମ୍ନାରେ ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। Thank you.
ମାସିକ ଘରେ ପହଞ୍ଚିଗଲୁ ଫାଇନାଲି। ଆଜି ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖାଇ ପାରିଲିନି କାହିଁକି ନା ସେ ଶାଢ଼ୀ ସପ୍ରେ ଆଲାଉ ନଥିଲା ଫଟୋ କି ଭିଡ଼ିଓ ବନାଇବା ପାଇଁ, ତ ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖାଇ ପାରିଲିନି, ସରି ଫ୍ରେଣ୍ଡସ୍। ମୁଁ ବାସ୍ ମୋର ଗୋଟେ ଚଏସ୍ କରିକି ଆଣିଛି, ମୁଁ ଦେଖାଇଦେବି ସେଇଟା, ଆଉ ନେକ୍ସଟ ଟାଇମ୍ ଗଲେ ମାର୍କେଟ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖାଇବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଗୁଡ୍ ନାଇଟ୍ ଅଲ୍ ଅଫ୍ ୟୁ, ଟେକ୍ କେୟାର।